ତରଭା ବ୍ଲକ ମୋରାଡ଼ୁଗୁଛା ଗ୍ରାମର ମହିଳାମାନେ ମଦଭାଟି ବନ୍ଦ କରିବା ନେଇ ଗତକାଲି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ମଦ୍ୟପାନ କରିବା ସକାଶେ କେତେ ଯେ ଜୀବନ ଯାଉଛି, କିଏ ନିଜ ବାପା ତ କିଏ ନିଜ ପୁଅ ତ କିଏ ନିଜ ସ୍ୱାମୀକୁ ହରାଉଥିବା ନଜର ରହିଛି। ମଦ୍ୟପାନ କରି ଗାଡ଼ି ଚଳାଉଥିବା ସମୟରେ ସଡ଼କ ଦୁର୍ଘଟଣା ଘଟୁଥିବା ତ କେତେବେଳେ ବିଷାକ୍ତ ମଦ ପିଇ ବହୁ ଲୋକ ପ୍ରାଣ ହରାଉଥିବା ଭଳି ଅନେକ ଘଟଣା ଘଟୁଥିବା ବିଭିନ୍ନ ସମୟରେ ମିଡ଼ିଆରେ ପ୍ରସାରିତ ହେଉଛି। ତଥାପି ସରକାର ମଦ ବିକ୍ରି କରିବା ପାଇଁ ଅନୁମତି ପ୍ରଦାନ କରୁଛନ୍ତି। ମଦ ବନ୍ଦ କରିବା ନିମନ୍ତେ ବିଭିନ୍ନ ଗ୍ରାମମାନଙ୍କରେ ମହିଳାମାନେ ଆନ୍ଦୋଳନ କରୁଛନ୍ତି। ଗତ ଶନିବାର ବଲାଙ୍ଗୀର ଜିଲ୍ଲା କଣ୍ଟାମାଞ୍ଜି ୱାର୍ଡ଼ ନମ୍ବର 12ର ମାଲିପଡ଼ାର ଜଣେ 11 ବର୍ଷର ବାଳକକୁ 3 ଜଣ ଅପହରଣ କରିନେଇଥିବା କଣ୍ଟାମାଞ୍ଜି ଥାନାରେ ଅଭିଯୋଗ ହୋଇଥିଲା। ଉକ୍ତ ପଡ଼ାର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ତାଙ୍କ ପଡ଼ାରେ ଚୋରା ମଦ ବିକ୍ରି ବନ୍ଦ କରିବା ନିମନ୍ତେ ଆନ୍ଦୋଳନ କରୁଥିବା ଜଣାଯାଇଛି। ଏହାକୁ କେନ୍ଦ୍ର କରି ଚୋରା ମଦ ମାଫିଆଙ୍କ ମଧ୍ୟରୁ କେହି ଜଣେ ବାଳକକୁ ଅପହରଣ କରିଥିବା ଅଭିଯୋଗ ହୋଇଥିଲା। ଏହିସବୁ ଉଦାହରଣ ଉଦ୍ଦେଶ୍ୟ ହେଲା ଯେ ମଦ ହେଉଛି ଏହିସବୁର ମୁଖ୍ୟ କାରଣ। ମଦଭାଟି ବନ୍ଦ କରିବା ନେଇ ଗତକାଲି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମୋରାଡ଼ୁଗୁଛା ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ମୋରାଡ଼ୁଗୁଛା ଗ୍ରାମର ସ୍କୁଲ ପାଖରେ ମଦଭାଟି ରହିଛି, ଫଳରେ ଛାତ୍ରଛାତ୍ରୀମାନଙ୍କ ଉପରେ ଏହାର କୁପ୍ରଭାବ ପଡ଼ିବା ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ିଯିବା ଆସିବା ସମୟରେ ଅଭିଭାବକମାନଙ୍କ ମନରେ ଚିନ୍ତା ଲାଗି ରହିଛି। ମଦଭାଟି ଉଠାଣ ନେଇ ଗ୍ରାମବାସୀମାନେ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ନୀରବ ରହିଥିବା ଅଭିଯୋଗ ହୋଇଛି। ଫଳରେ ଗତକାଲି ମୋରାଡ଼ୁଗୁଛା ଗ୍ରାମର ମହିଳାମାନେ ମଦଭାଟି ଉଠାଣ ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ପଞ୍ଚାୟତରୁ ଆସିଛୁ, ଆମେ ଭାଟି ବନ୍ଦ କରିବାର୍ ଲାଗି ଆସିଛୁ। ଆମେ ଇ ଭାଟି ପାଖରେ ହାଇସ୍କୁଲ ଅଛେ, ବଡ଼ ବଡ଼ ଝିଅମାନେ ପଢ଼ି ଯାଉଛନ୍ତି, ବହୁତ ଅସୁବିଧା ହେଉଛନ୍। ସେଥିପାଇଁ କିଛି ଘର ଅଛି, ସେଥିପାଇଁ ଆମେ ଦାବି କରୁଛୁ। ପଞ୍ଚାୟତରେ ଗାଁରେ ଗୋଟେ ମାନେ ସ୍କୁଲ ପାଖେ ମଦଭାଟି ହେଇଛେ, ସେ ଛୁଆମାନେ ସ୍କୁଲ ପଢ଼ିଗଲା ବେଲେ ଭାରି ମାନେ ଅବ୍ୟବସ୍ଥା ସୃଷ୍ଟି ହେଉଛେ। ସେଥିଲାଗି ବୋଲିକିରି ଆଜି ବନ୍ଦ କରିବାର୍ ଲାଗି ସେ ଭାଟି ଆମେ ଆନ୍ଦୋଳନ କରିଛୁ, ରାଲିରେ ବାହାରିଛୁ। ଏଇ ଜିଲ୍ଲାପାଳଙ୍କୁ ଦେଖା କରିବାର୍ ଲାଗି ଆମେ ଆମର ଦାୟୀପତ୍ର ଦେଇକିରି ଆମେ ଦାୟୀପତ୍ର ଦେବୁ ବୋଲି ଭାବିଛୁ। ଯଦି ସେ ବନ୍ଦ ନାଇଁ କଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ।